वेलकम एवरीवन। तो आज आम डिस्कस करवा आमर जो एसे टॉपिक बारे रे 2025-26 रो हला। तो को तो टॉपिक रो क्वेश्चन आंसर पॉसिबिलिटी अछि ना आज ब्रॉडली आम डिस्कस करवा। तो सेटा हला आमर साइंस एंड टेक रो आम आर्टिफिशियल इंटेलिजेंस बारे आर्टिफिशियल इंटेलिजेंस ये ऐसे प्रिपेयर करवा हला। ता मेरिट्स डिमेरिट्स हला तार यूजेस तार ମାନେ ପ୍ରୋବ୍ଲେମ କଣ କ୍ରିଏଟ କରୁଛି ସେମିତି ହେଲା। ଦେନ୍ ସେକେଣ୍ଡ ଟପିକ ହେଲା ଏନଭାୟରନମେଣ୍ଟ ରୁ ହେଲା। ଏନଭାୟରନମେଣ୍ଟ ରୁ ହେଲା ସେଟା ହଉଛି ଆମର କ୍ଲାଇମେଟ ଚେଞ୍ଜ। ତ ଏଟା ବ୍ରଡ ଟପିକ ଗୁଡା ତ ଆମକୁ ପୁରା ଡିପଲି ମାନେ ତାକୁ କେତେ ସେଇ 1200 ୱାର୍ଡସ ର ଆମକୁ ପ୍ରିପେୟାର କରିବାର ଅଛି ସେଟା ହେଲା। ଆଗରୁ ପ୍ରିପେୟାର ବେଟର ହେବ। ଆମକୁ ଏଠି ମାନେ କରେଣ୍ଟ ଆଫେୟାର ମିଶେଇବାର ଅଛି ହେଲା। କିଏ କୋର୍ଟ କଣ କହିଛି, କୋ ଲିଡର କଣ କହିଲା, ତ ସେଗୁଡା ସବୁ ଆମକୁ ମାନେ ଏଡ୍ କରିବାକୁ ପଡିବ। ଆଗରୁ ଆମକୁ ପ୍ରିପେୟାର କରିବାକୁ ପଡିବ ହେଲା। ତ ଥାର୍ଡ ଟପିକ ହେଲା ଆମେ ପ୍ରିପେୟାର ଯୋଉ କରିବା ସେଟା ହେଲା ଇକୋନୋମିକ୍ସ ର ଇଣ୍ଡିଆସ୍ ଗ୍ରୋଥ ହେଲା। ଏବେ फोर्थ लार्जेस्ट इकोनॉमी इंडिया ହେଇଛି ହେଲା। ତ ଏଠି ସେ जीडीपी ये ସବୁ लिंक करके हमको इंडियास इकोनॉमिक ग्रोथ बारे रे हमको लिखबार ଅଛି ହେଲା। 4 नंबर टॉपिक जोटा ଆମେ ପ୍ରିପେୟାର କରିବା ହେଲା ସେଟା ହଉଛି सोसाइटी रो क्वेश्चन ହେଲା। ତ सोसाइटी रे ଆମେ କୋଉ ଜିନିଷଟା ଆମେ ଲେଖି ପାରିବା ହେଲା ସେଟା ହଉଛି कास्ट रिलीजन ହେଲା। तापरे हमर जो कास्ट जो जहाँ भी डिफरेंस ଅଛି ହେଲା इनडिफरेंस कहि परबा ताको ଆମେ ହେଲା। तो तार प्रोब्लेम कौन कौन हमको फेस କରିବାକୁ ପଡୁଛି ହେଲା। तो से जिनसटा माने कास्ट ओरिजिन रिलीजन केमती कौन होला देन वेरियस रिलीजन को जेमती आमे माने माने इंडिया रे जदी कंसीडर करबा होला हिंदू रू पुनी बुद्धिज्म जैनिज्म केमती बाहरला ହେଲା कि सिखिज्म सेगुड़ा सब तापरे इंडिया रे रिलीजन रे पुनी इस्लाम रो लेखिबा क्रिश्चियनिटी रो लेखिबा तो सेगुड़ा सब लेखिबा कास्ट पुनी हम तो हिंदू रिलीजन एमती कास्ट गुड़ा अछि जो चारटा कास्ट ହେଲା तो से बारे लेखिबा केमती ओरिजिन आर प्रॉब्लम तार ଏବେ कौन रिपरकर्सन जहाँ भी होछि सेगुड़ा सब आ तापरे 6 रे हम प्रिपेयर करबा सेटा होछि वुमेन ହେଲା। वुमेन रो तांकर वुमेन टॉपिक ହେଲା तांकर एम्पावरमेंट ହେଲା। एम्पावरमेंट ହେଲା एजुकेशन ହେଲା। तो एथिरे प्राय ऑलमोस्ट सब कवर कर दिया कथा ହେଲା। तार परे 7 नंबर टॉपिक हमें ये करबा सेटा होছে करप्शन। करप्शन काहे के होछि ହେଲା व्हाई ହେଲା देन तार सॉल्यूशन ହେଲା। तो करप्शन आउ माने कोठी रे ହେଲା ब्यूरोक्रेटिक ହେଲା ब्यूरोक्रेटिक की ब्यूरोक्रेटिक कंसीडर करके ये करबा ହେଲା आ कौन तार करप्शन करके कौन करा ହେଇछि ହେଲା मोर लोकपाल ହେଲା लोकायुक्त ହେଲା। तो एगुड़ा सब हमको ये
ଲେଖିବାକୁ ପଡିବ ଆଉ କେମିତି କଣ କଲେ କରପ୍ସନ ଟା କମିବ କହିକି ହେଲା। ଦେନ୍ ଆଉ ଗୋଟେ ଟପିକ ଯୋଉ ଆମେ ଆଗରୁ ପ୍ରିପେୟାର କରିବା ନୋଟ୍ସ ହେଲା ତାର ହଉଛି ଆମର ସେଠି ଏନଭାରमेଣ୍ଟରେ ଆମେ ହଁ ଆଉ ଗୋଟେ ଏସଡିଜି ହେଲା ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ ହେଲା ତାର ବାରରେ ଗୋଟେ ଆମେ ପୁରା ଫୁଲି ପ୍ରିପେୟାର କରିବା ହେଲା। ଫର ଫ୍ୟୁଚର ଜେନେରେସନ ହେଲା ଫ୍ୟୁଚର ଜେନେରେସନ ଏସଡିଜି ହେଇଗଲା। ତାରପରେ ଆମେ ଆଉ ଗୋଟେ ପ୍ରିପେୟାର କରିବା ସେଟା ହଉଛି ଗ୍ଲୋବାଲାଇଜେସନ ହେଲା କାହିଁକିନା ଆମର ଏବେ ୱାର୍ଲଡ ଟା ମାନେ ଗୋଟେ ଗ୍ଲୋବାଲ ଭିଲେଜ ହେଇଯାଇଛି ହେଲା ତ ଯାହା ବି ସେଟା ସୋସାଇଟି ହେଲା କି ଡେଭଲପମେଣ୍ଟ ହେଲା ଗ୍ଲୋବାଲ ଭିଲେଜ ହେଇଯାଇଛି ହେଲା ତ ଗ୍ଲୋବାଲାଇଜେସନ କୁ ଲିଙ୍କ କରେଇକି ଆମେ ମାନେ सोसाइटी ହେଲା କଲଚର ହେଲା ଗ୍ରୋଥ ହେଲା ଗ୍ରୋଥ ଇକୋନୋମିକ ଗ୍ରୋଥ ହେଲା ସେଟା ଆମେ ଲେଖିବା ହେଲା। ଆଉ ଗୋଟେ ଯୋଉଟା ହେଲା କୋର୍ସଟା ତ କିଛି ବି ଆସିପାରେ ସେଟା କୋର୍ସଟା କିଛି କହିପାରିବାନି ହେଲା ତ କୋର୍ସଟା ଟ୍ରାଏ କରିବେ ମାନେ କୋର୍ସ କିଛି ଗୋଟେ ପଡିବ ଆଉ ତା ବାରରେ ଲେଖିବାକୁ ହେଲା ତ ମେନଲି ଟ୍ରାଏ କରିବେ କୋର୍ସଟା କାହା କାହା ବାରରେ କି ଗାନ୍ଧୀ ହେଲା ଗାନ୍ଧୀର କୋର୍ସ ହେଲା ଆମ୍ବେଦକର କୋର୍ସ ହେଲା ଦେନ୍ ଆମର ଯଦି ପାରିବେ ହେଲେ ଆମର ସକ୍ରାଟିସ୍ ହେଲା ସକ୍ରାଟିସ୍ କିମ୍ବା ପ୍ଲାଟୋ ତାପରେ ଆଉ ଗୋଟେ ଆମର କାର୍ଲମାର୍କ୍ସର କୋଟ୍ ଗୁଡା ସକ୍ରାଟିସ୍ ପ୍ଲାଟୋ ଆରିଷ୍ଟଟଲ କାର୍ଲମାର୍କ୍ସ ତାପରେ ଆଉ କୋଟ୍ସ କାହାର ସ୍ୱାମୀ ବିବେକାନନ୍ଦ ହେଲା ତ ଏମାନଙ୍କର ଯୋଉ କୋର୍ସ ଅଛି ସେ କୋର୍ସ କେମିତି କଣ ଏସେ ଲେଖିବେ ସେଇଟା ଆଗରୁ ପ୍ରିପେୟାର କରିଦେଇଥିବେ ତ ମୋର ମାନେ ଯୋଉ ଭିଡିଓ ବନେଇବାର ମାନେ ମକସଦ ହଉଛି କି ଆମେ ମାନେ ଆଗରୁ ପ୍ରିପେୟାର ହେବା ହେଲା ପ୍ରିଲିମ୍ସ ତ ଚାଲ ଆମେ କନସିଡର କରିବା ଆଉ ପ୍ରିଲିମ୍ସ କ୍ଲିୟର ହେଇଯିବ ହେଲା ତ ଯେହେତୁ ମୁଁ କ୍ୱେଶ୍ଚନ ଡିସ୍କସନ କରୁଛି କାହିଁକି ନା କିଛି ବି ଏକ୍ଜାମ କୁ କ୍ଲିୟର କରିବାକୁ ମାନେ ଯେମିତି ମୁଁ ଇଞ୍ଜିନିୟର ଷ୍ଟୁଡେଣ୍ଟ ହେଲା ତ ରିଭର୍ସ ଇଞ୍ଜିନିୟରିଂ କରିକି କେମିତି ଆମେ ଜିନିଷଟାକୁ କ୍ଲିୟର କରିବା ଇଜିଲି କରିପାରିବା ତ ସେଥିପାଇଁ ଆମେ ପ୍ରିପେୟାର ହଉଛେ ହେଲା ଆଉ ଲାଷ୍ଟ ମୋମେଣ୍ଟ କାହିଁକି ନା ଏସେଟା ବି ଆମର ଏସେଟା ବି ଆମର 125 into 2 ହେଲା ତ ଏଟା ବି 250 ମାର୍କ ତ ଏଟାକୁ କାହିଁକି ଇଗ୍ନୋର କରିବ ହେଲା ତ ତମେ ମାନେ ଆମେ ମାନେ ଯଦି ସମସ୍ତେ ଆଗରୁ ଯଦି ପ୍ରିପେୟାର କରିବା ତ 125 ରୁ ଟ୍ରାଏ କରିବେ କି 100 ମାନେ 100 ଟା ବହୁତ ବେଶୀ ଲାଗୁଛି ବଟ୍ ଷ୍ଟିଲ୍ ଆମେ ଟ୍ରାଏ କରିବୁ କି 100 ଗୋଟେ କ୍ୱେଶ୍ଚନ ଆମେ ମାର୍କ ରଖିବାକୁ ହେଲା ଦିଟା ମିଶିକି 200 ହେଲା 250 ରୁ 200 ଆସିବା କଥା 200 ନହେଲେ ଏଟଲିଷ୍ଟ 75 175 ତ ଆସିବ ନା ହେଲା ଏଇଥିରୁ ସରି ମୋର ହଁ 250 ରୁ ଏଟଲିଷ୍ଟ 175 ଟୁ 200 ହେଲା ଏତିକି ମାର୍କସ ଆଣିବାକୁ ଆମେ ଟ୍ରାଏ କରିବା ହେଲା ତ ସେଇ ହିସାବରେ ଆମେ ମାନେ ପ୍ରିପେୟାର ହେବା ହେଲେ ହେବ ନହେଲେ ହେବ ନାହିଁ ହେଲା କାହିଁକି ନା ଆମର ଯେହେତୁ ଟପିକ ଗୁଡ଼ା ଆମେ ଜାଣି ଯାଉଛୁ ହେଲା ସାଇନ୍ସ ଆଣ୍ଡ ଟେକ୍ ରୁ ଗୋଟେ ଆସୁଛି ଯେମିତି ହେଲେ ହେଲା ଆଉ ସାଇନ୍ସ ଆଣ୍ଡ ଟେକ୍ ର ଇଭଲଭିଂ ମାନେ ଟପିକ ଟା କଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା ତ ତାର ମେରିଟ୍ସ ହେଲା ଡିମେରିଟ୍ସ ହେଲା
ଯାହା ସବୁ ଅଛି। ତ ସେଇ ବାରେ ଆମେ ଟପିକ୍ କରିବା। ଆଉ ଏନଭାରନମେଣ୍ଟ ତ ସବୁଥର ଆସୁଛି, ମାନେ ଗୋଟେ ନା କିଛି ଏସ୍ ହେଲା, କ୍ଲାଇମେଟ୍ ଚେଞ୍ଜ ହେଲା। ତ କାହିଁକି କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ, ତାର ସଲ୍ୟୁସନ୍ କଣ କେମିତି କରିବା ହେଲା, ସେଗୁଡ଼ା ସବୁ। ତାପରେ ଏମିତି ଇକୋନୋମିକ୍ସ ର ଗୋଟେ ଟପିକ୍ ହେଲା, ଇଣ୍ଡିଆସ୍ ଗ୍ରୋଥ ଟା ମେନଲି ଫୋକସ୍ କରିବା, ଜିଡିପି ଗ୍ରୋଥ ହେଲା, ସେଇଟା କେମିତି କଣ ଇଏ କରୁଛି। ତ ଏଠି ବି ଲାଷ୍ଟ ଟାଇମ୍ ଯୋଉ ଆସିଥିଲା ୟୁପିଆଇ ବାରରେ ଆସିଥିଲା, ୟୁପିଆଇ ମାନେ ଇନ୍ ଦ ସେନ୍ସ ମାନେ ସେ ଆମର ଡିଜିଟାଲ ପେମେଣ୍ଟ ବାରରେ ଆସିଥିଲା। ତ ସେ ଜିନିଷଟା ମୁଁ ପ୍ରିପେୟାର କରିବାକୁ ପଡେ ଆଗରୁ ହେଲା। ସୋସାଇଟିର ମେନଲି ସୋସାଇଟିରେ ଆଉ କଣଟା ମାନେ ବେଶୀ ଲେଖିପାରିବା, ସେଟା ହେଲା କାଷ୍ଟ ରିଲିଜନ ହେଲା। ଏଇ ଟପିକଟା ଗୋଟେ ଅଛି ଯୋଉଥିରେ ଆମେ ବେଶୀ କିଛି ଲେଖିପାରିବା ହେଲା, ମାନେ ପୁରା ମାନେ 1200 ମାର୍କସର ଲେଖିପାରିବା ହେଲା। ଆଉ ମଝିରେ ଆମକୁ ସେ ମାନେ ଆମ୍ବେଦକରର କୋଟ୍ କରିବାକୁ ପଡିବ, ଗାନ୍ଧୀର କୋଟ୍ କରିବାକୁ ପଡିବ ହେଲା। ତ ଅଦର ଯୋଉ ମାନେ ବଡ ଥିଙ୍କର ମାନେ ଥିଲେ ତାଙ୍କର ମାନେ କୋଟ୍ ଗୁଡା ଏଠି କୋଟ୍ କରିବାକୁ ପଡିବ ଏସେରେ, ତାହେଲେ ବେଟର ଆମର ଆନ୍ସରଟା ବେଟର ହବ। ଆଉ ଗୋଟେ ଜାଣିଥିବେ ହେଲା, ଓମେନ୍ ବାରରେ ଆମର ସବୁବେଳେ ମାନେ ଏସେ କିଛି ନା କିଛି ଗୋଟେ ଆସୁଛି, ଓମେନ୍ ଏମ୍ପାୱାରମେଣ୍ଟ ହଉ, ଓମେନ୍ ର ଏଜୁକେସନ ହଉ, ଗାର୍ଲ ଚାଇଲ୍ଡ ର ଏଜୁକେସନ ହଉ ହେଲା। ତ ସେଇ ବାରେ ବି ଆଗରୁ ପ୍ରିପେୟାର କରିବାକୁ ଏସଡିଜି ହେଲା, ଏବେ ମାନେ ଗଭର୍ଣ୍ଣମେଣ୍ଟ ବହୁତ ସାରା ମାନେ ସ୍କିମ୍ ଗୁଡ଼ା ଦଉଛି, ସଫ୍ଟ ଲୋନ୍ ଦଉଛି ଓମେନ୍ ମାନଙ୍କୁ ହେଲା। ସଫ୍ଟ ଲୋନ୍ ଦଉଛି ଏସଡିଜି ଥ୍ରୋରୁ, ମାନେ ତାଙ୍କର ଲୋନ୍ ଗୁଡ଼ା ଦଉଛି ତାଙ୍କର ଏମ୍ପ୍ଲୟମେଣ୍ଟ ପାଇଁ। ତ ସେଗୁଡ଼ା ଫୋକସ୍ କରିକି ଆମକୁ ଗୋଟେ ଏସେ ଆଗରୁ ପ୍ରିପେୟାର କରିବାକୁ ପଡିବ। ଦେନ୍ କରପ୍ସନଟା ଗୋଟେ ଭେରି ଗୋଟେ ହଟ୍ ଟପିକ୍ ହେଲା, କାହିଁକି ନା ଯେହେତୁ ଆମେ ସିଭିଲ ସର୍ଭିସ ଅଛୁ, ଆମେ ଜାଣୁଛୁ କରପ୍ସନ ବହୁତ ହଉଛି ହେଲା। ଆଉ ମାନେ ଅଫିସର ଗୁଡ଼ା ବି ବହୁତ ସାରା ଧରା ପଡୁଛନ୍ତି ହେଲା, ଦିନକୁ ଦିନ ସବୁବେଳେ ଧରା, ଯିଏ ଲାଷ୍ଟ ମାନେ କୋଉ ଇୟର 2019 ନା କୋଉ ଇୟର ଟପର ଥିଲା, ସେ ବି ଗୋଟେ ଧରା ପଡିଥିଲା। ତ ଯେହେତୁ ସିଭିଲ ସର୍ଭେଣ୍ଟ ମାନେ ଆକ୍ଚୁଆଲି ମାନେ କରପ୍ସନ କରିବା କଥା ନୁହଁ, ବଟ୍ ସେ ଷ୍ଟିଲ୍ କରୁଛନ୍ତି, ତାଙ୍କ କରପ୍ସନ ଯୋଗୁଁ ଆମ ସୋସାଇଟି ପଛକୁ ପଛକୁ ଯାଉଛି, ଆମର ଡେଭଲପ କରିପାରୁନି ହେଲା। ତ ସେଥିପାଇଁ କରପ୍ସନ ଗୋଟେ ଭେରି ମାନେ ଭଲ ଟପିକଟା, ଯୋଉଥିରେ ଆମେ ଆଗରୁ ସେଟା ରେଡି କରିପାରିବା ହେଲା। ଆଉ ଗୋଟେ ଏସଡିଜି ହେଲା, ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ। ତ ଏଇଟା ବି ଫ୍ୟୁଚର ଜେନେରେସନ ପାଇଁ ଆମର ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସଟା ଆମେ ଫୋକସ୍ କରିକି ଆମକୁ ଚାଲିବାକୁ ପଡିବ। ଏମିତି ନାଇଁ କି ପୁରା ଖଣିଜ ସମ୍ପଦ ସବୁ ପୁରା ସଫା କରିଦେଲେ ଥୋଡ଼ି ନା ହବ, କି ଆମର ମାନେ ଗଛ ସବୁ ପାହାଡ କାଟିଦେଲେ ଇଏ ହବ, ଯେମିତି ଆରାବିଲିରେ ହେଉଥିଲା। ତ ସେଗୁଡ଼ା ସବୁ ଆମକୁ ମାନେ ସଷ୍ଟେନେବଲ ୱେରେ ଆମକୁ ୟୁଜ୍ କରିବାକୁ ପଡିବ, ଯାହା ବି ରିସୋର୍ସ ଅଛି, ତାକି ଆମର ଫ୍ୟୁଚର ଜେନେରେସନ ମାନେ ବି ତାକୁ ୟୁଜ୍ କରିପାରିବେ ହେଲା। ତ ସେଟା ଆମକୁ ଧ୍ୟାନ ଦେବାକୁ ପଡିବ। ଦେନ୍ ଗୋଟେ ଗ୍ଲୋବାଲାଇଜେସନର, କାହିଁକି ନା ଏବେ ଆମର ୱାର୍ଲଡଟା ଗୋଟେ ଗ୍ଲୋବାଲ ଭିଲେଜ ହେଇଛି, ଗୋଟେ ସେଟା ବି ଗାଁ ହେଇଛି ହେଲା। ଆମେ ଗୋଟେ ଟଚରେ ଆମେ ୱାର୍ଲଡର ନ୍ୟୁଜ ଜାଣିପାରୁଛୁ, ଭେନେଜୁଏଲାରେ କଣ ହେଲା, ୟୁରୋପରେ କଣ ହେଲା ହେଲା। ତ ସେଥିପାଇଁ ଏଟା ଗ୍ଲୋବାଲ ଭିଲେଜ। ତ ତାଙ୍କର ଯୋଉ ମାନେ ଗ୍ଲୋବାଲ ଭିଲେଜ ଆମେ ଇଣ୍ଟରଲିଙ୍କ ଯୋଉ ଅଛୁ ହେଲା, ୟୁଏସଏ ରେ ଯାହା ହେଲେ ଆମର ଏଠି ପ୍ରୋବ୍ଲେମ ଅଛି, ଆମର ମାନେ କଣ କହିବି ବାଂଲାଦେଶରେ ଆମର ପାଖ କଣ୍ଟ୍ରି ହେଲା, ସେଟା ବି କଣ ପ୍ରୋବ୍ଲେମ ହେଲା, ଆମର ଏଠି ମାନେ ତାର ଇମ୍ପାକ୍ଟ ଆସିଛି। ରଷିଆରେ ପ୍ରୋବ୍ଲେମ ହେଲେ ଇମ୍ପାକ୍ଟ ଆସିଯାଉଛି ହେଲା। ଏବେ ରଷିଆ ୟୁକ୍ରେନ ୱାର ଚାଲିଛି ହେଲା, ତ ତାଙ୍କ ପାଇଁ ବି ଆମର ଇମ୍ପାକ୍ଟ ଆସିଛି। ତ ମିଡିଲ ଇଷ୍ଟରେ ଯଦି କଣ ୱେଲ ୱାର ହେଇଗଲା, କିଛି ହେଇଗଲା, ତାପରେ ତାହେଲେ ବି ଆମର ଏଠି ଇମ୍ପାକ୍ଟ ଆସେ ହେଲା। ତ ଯେହେତୁ ଆମର ଏଟା ୱାର୍ଲଡ ଟା ଏବେ ଗୋଟେ ଗ୍ଲୋବାଲ ଭିଲେଜ, ତ ତାର ଯୋଉ ଇମ୍ପାକ୍ଟ ଅଛି ସୋସାଇଟିରେ, କଲଚରରେ ହେଲା, ଇକୋନୋମିକ ଗ୍ରୋଥରେ, ଟ୍ରେଡରେ, ତ ସେଇ ହିସାବରେ ଆମକୁ ପ୍ରିପାରେସନ କରିବାକୁ ପଡିବ ହେଲା। ତାପରେ କୋର୍ସ ତ ଯେମିତି କହିଲି ପୁଣି ସେମ୍ ହେଲା, ଗାନ୍ଧୀ ହେଲା, ଆମ୍ବେଦକର ହେଲା, ସୋକ୍ରାଟିସ୍, ପ୍ଲାଟୋ, ଆରିଷ୍ଟଟଲ ଟିକେ ଟିକେ ଦେଖିଥିବେ ହେଲା। ଯଦି କାହାର ସୋସିଓଲୋଜି ଅପସନାଲ ଅଛି କିମ୍ବା ପଲିଟିକାଲ ସାଇନ୍ସ ଅପସନାଲ ଅଛି, ତାହେଲେ ବେଟର ସେମାନେ ସୋକ୍ରାଟିସ୍, ପ୍ଲାଟୋ, ଏରିଷ୍ଟଟଲ ବାରରେ ପଢିଲେ, କାର୍ଲ ମାର୍କ୍ସ ବାରରେ ପଢିବେ ହେଲା। ତ ସମସ୍ତଙ୍କର ବାରରେ ଟିକେ ପଢିକିରି ସେ ତାଙ୍କର ଯାହା ବି କୋଟ୍ କହିଥିଲେ, ସେ କୋଟ୍କୁ ବେସ୍ କରିକି ଆମକୁ ଆଗରୁ ମାନେ ଏସେଟା ପ୍ରିପେୟାର କରିବାକୁ ପଡିବ। ଯେମିତିକି ମାନେ ଆମର ସେଠି ଯେତେବେଳେ ଆମେ ଏକ୍ଜାମ ହଲରେ ବସିବା, ତ ଆଉ ଯୋଉ 10 ମିନିଟ୍ ଆମକୁ ମାନେ ଥିଙ୍କିଂ କରିବାକୁ ପଡେ କି ଭାଇ ମାନେ କେମିତି ଫର୍ମ କରିକି ମୁଁ ଏସେଟା ଲେଖିବି ହେଲା, ସେଟା ଆଉ ସେ ଟାଇମ ୱେଷ୍ଟଟା ହେବା କଥା ନୁହେଁ। ତମେ ଦେଖିଲ କୋଶ୍ଚିନ୍, ଦେଖିଲ 5ଟା କୋଶ୍ଚିନ୍ ଆସୁଛି, 5ଟା କି 6ଟା କୋଶ୍ଚିନ୍ ଆସୁଛି, ସେଇଥିରୁ ଦିଟା ତମେ ଚୁଜ୍ କଲ, ସାଙ୍ଗେ ସାଙ୍ଗେ ଚୁଜ୍ କଲ, ଇଏ କରିକି ତାପରେ ଲେଖିବା ଷ୍ଟାର୍ଟ କଲ ୱିଦିନ୍ 2 to 3 ମିନିଟ୍ସ ହେଲା। ତାହେଲେ କି ଆମେ 1200 ୱାର୍ଡସ୍ ଆମେ ଏସେ ଭଲସେ ଲେଖିପାରିବା, ଆଉ ଭଲ ମାର୍କ ମଧ୍ୟ ଆଣିପାରିବା। ତ ମୁଁ ଭାବୁଛି 125 ରୁ 100 ପାଖାପାଖିର ମାନେ ଏସେ ଆଗରୁ ପ୍ରିପେୟାର ହେବା କଥା, ଯେମିତିକି ତମେ ମାନେ ସେତିକି ଆଣିପାରିବ କଥା ହେଲା। ନହେଲେ ବି କାଟି ଛାଟିକିରି ବି 250 ରୁ 175 ଟା ମିନିମମ୍ ମୋ ହିସାବରେ 175 ଟୁ 200 ଭିତରେ ଯେମିତି ହେଲେ ବି ଆଣିବା କଥା। ତ ବାସ୍ ସେଇ ହିସାବରେ ଆମେ ପ୍ରିପେୟାର ହେବା। ତ ଆଜି ପାଇଁ ଏତିକି। ଆଉ କଣ ଯଦି କଣ ଡାଉଟ୍ ଥିବ, କେମିତି କଣ ହେଲେ ମତେ क्वेश्चन पचार मु ट्राए करी हेल्प करने को केमती कौटू कौन रिसर्च ये कर केमती कौन एसे लिखिबो ହେଲା। बस आज पे एतकी।